ଦେଖନ୍ତୁ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଯିବା ଫତେପୁର ସ୍ଥିତ ରାମ ମନ୍ଦିରକୁ। ବର୍ତ୍ତମାନ ଆମେ ଚଢ଼ି ଯାଇଛୁ ପାହାଡ଼ଟି, ପାଖାପାଖି ହେଇଗଲୁଣି ମନ୍ଦିରର। ଦେଖନ୍ତୁ ବହୁତ ସୁନ୍ଦର କ୍ଲାଇମେଟ୍, ମାନେ ବର୍ଷା ଝିପଝିପ ପଡ଼ୁଥାଏ। ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଗାଡ଼ି ପାର୍କିଂ ପାଇଁ ବି ବ୍ୟବସ୍ଥା ରହିଛି। ଦେଖନ୍ତୁ ଏ ଭିୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଅଳ୍ପ ଅଳ୍ପ ମେଘୁଆ ପାଗ ହେଇଛି, ଆଉ ବର୍ଷା ହେଇନି ଅଥଚ, କିନ୍ତୁ ବହୁତ ସୁନ୍ଦର କ୍ଲାଇମେଟ୍। ଖରା ହେଇଥିଲେ ଆମେ ଏତିକି ବୁଲି ପାରିନଥାନ୍ତୁ। ଦେଖନ୍ତୁ ବାବା ପୁଅ ସବୁ ଆଗରେ ଚାଲୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପାର୍କିଂ ପାଇଁ ବି ବହୁତ ଭଲ ବ୍ୟବସ୍ଥା ହେଇଛି। ଦେଖନ୍ତୁ ମୁଁ ତଳୁ ଠିଆ ହେଇ ଉପରରୁ ମନ୍ଦିରଟିକୁ ଦେଖେଇ ଦେଉଛି। ସମସ୍ତେ ଯାଉଛନ୍ତି ବର୍ତ୍ତମାନ ମନ୍ଦିରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳଟା। ପବନ ବି ହାଲକା ହାଲକା ପବନ ବି ହେଉଛି, ଆଉ ଗରମ ତ ଜଣା ହିଁ ପଡ଼ୁନି। ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱଟିକୁ ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ପ୍ରଭୁଙ୍କ ଚାରିପଟେ ଚାରି ଦିଗରେ ଚାରୋଟି ଠାକୁର ରହିଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍। ପଛଆଡ଼େ ରହିଛନ୍ତି ଶିବ ଆଉ ଗଣେଶଙ୍କ ମନ୍ଦିର। ଫ୍ରଣ୍ଟରେ ରହିଛନ୍ତି ହନୁମାନଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଚାରୋଟି ମନ୍ଦିର ରହିଛି। ଦେଖନ୍ତୁ ଥରେ ଥରେ ଯିବା ଦରକାର। ମନ୍ଦିର ଗଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ, ମନଟା ଶାନ୍ତି ଲାଗିବ। ଦେଖନ୍ତୁ କ୍ଲାଇମେଟ୍ ଭଲ ଯୋଗୁଁ ପିଲାମାନଙ୍କର ବି ମାନେ ମନ ଖୁସି। ପିଲାମାନେ ଚାରିଦିକେ ବୁଲୁଛନ୍ତି, ଇଏ କରୁଛନ୍ତି। ଖରା ହେଇଥିଲେ ସାୟଦ ବୁଲି ପାରିନଥାନ୍ତେ। ଦେଖନ୍ତୁ ଏଇଟା ବାହାରକୁ ବାହାରିବା ଦୃଶ୍ୟଟା। ଦେଖନ୍ତୁ ତଳକୁ, ସିଡ଼ି ତଳକୁ ଯିବା। ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ବି ଥରେ ଯାଆନ୍ତୁ ରାମ ମନ୍ଦିର ବୁଲି ଆସିବେ। ଦେଖନ୍ତୁ ପୁରା ଟୋଟାଲି ମନ୍ଦିରଟି ମୋତେ ବି ବହୁତ ଭଲ ଲାଗିଲା। ଧନ୍ୟବାଦ।